ଉଦ୍ଯାପିତ ହେଲା ପ୍ରଥମ ନାଟ୍ୟଦୀପ କୋଣାର୍କର ଲୋକକଳା ମହୋତ୍ସବ 2020। 3 ଦିନ ଧରି ଆୟୋଜିତ ହୋଇଥିବା କୋଣାର୍କ ନାଟ୍ୟଦୀପ ଲୋକକଳା ମହୋତ୍ସବର ଗତକାଲି ସନ୍ଧ୍ୟାରେ ଥିଲା ଉଦ୍ଯାପନୀ ଦିବସ। ହଜିଯାଉଥିବା ଲୋକକଳା ଲୋକନୃତ୍ୟଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ଏକ ପ୍ରୟାସ ଆରମ୍ଭ କରିଥିଲେ ନାଟ୍ୟଦୀପ ଅନୁଷ୍ଠାନ। ଗତ 14 ତାରିଖଠୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଲୋକକଳାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ନାଟ୍ୟଦୀପର ସଭାପତି କାଳନ୍ଦୀ ଚରଣ ସ୍ୱାଇଁ ଓ ସମ୍ପାଦକ ନିତ୍ୟାନନ୍ଦ ମହାରଣାଙ୍କ ଏହା ଥିଲା ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ କଣ୍ଢେଇ ନାଚ ସାଙ୍ଗକୁ ଗୁରୁ ଜୟକୃଷ୍ଣ ନାୟକଙ୍କ ନେତୃତ୍ୱରେ ପରିବେଷିତ ହୋଇଥିଲା ଗୋଟିପୁଅ ନୃତ୍ୟ। ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱରର ନମାମି ଗ୍ରୁପ୍ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ତାପରେ ଗୁରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଘୋଡ଼ା ନାଚ। ଶେଷରେ କାକଟପୁରରୁ ଆସିଥିବା କଳାକାରମାନେ ମଞ୍ଚସ୍ଥ କରିଥିଲେ ଢୁଳୁକି ନାଚ, ଯାହା ଦର୍ଶକଙ୍କ ମନକୁ ବିମୋହିତ